ଆମର ଭୋଟର ମାନେ ତାଙ୍କୁ ଜୁହାର, ନିମାପଡା ଭୋଟର ମାନଙ୍କୁ, ଗୋପ ଭୋଟର ମାନଙ୍କୁ ଜୟ ଜଗନ୍ନାଥ। ଆଖି ଖୋଲିବେ, ଆଖି ଖୋଲି ଭୋଟ ଦେବେ ଏଥର। କାଇଁ ଆମେ ଆରମ୍ଭ କରିବା, ନିମାପଡାରେ ଯୋଉ କନଫ୍ୟୁଜନଟା ଚାଲିଛି ଲୋକଙ୍କ ମନରେ, କଣ ଅବସ୍ଥା ନିମାପଡା ଭୋଟରଙ୍କର। କାଲି ଜଣେ ବିଜେପି ଲୋକ ଆଜି ତାଙ୍କୁ କହୁଛି ବିଜେଡିରେ ଭୋଟ ଦବ, କାଲି ଜଣେ ବିଜେଡି ଲୋକ ଆଜି ଜଣେ ବିଜେଡି ଲୋକ ସିଏ କହୁଛି ବିଜେପିରେ ଭୋଟ ଦବ। କଣ ଆଙ୍କର ପ୍ରାର୍ଥୀ ପ୍ରାର୍ଥୀ ଦେଖି ଭୋଟ ଦବା କଥା? ପ୍ରାର୍ଥୀ ଦେଖନ୍ତୁ, ଜଣେ ସପ୍ତମ କ୍ଲାସ ପାସ୍ କରିଛନ୍ତି କି ଦଶମ କ୍ଲାସ ପାସ୍ କରିଛନ୍ତି ଭଗବାନଙ୍କୁ ଜଣା। ସେ ସାର୍ଥୀ ବାବାଙ୍କ ପାଖରେ କଣ କରୁଥିଲେ, ଆଉ ତାଙ୍କ ନାଁରେ ଏତେ କ୍ରିମିନାଲ କେସ୍, ନାରୀମାନେ ବି କରିଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସ୍। ତାଙ୍କ ଆଫିଡେଭିଟଟା ଦେଖନ୍ତୁ, ପୁରା ଫର୍ଦ ଫୁଲ ହେଇଯାଇଛି। ଏଇଆ ପ୍ରାର୍ଥୀ ପାଣ୍ଡିଆନ ଚୁଜ୍ କରିକି ଦେଉଥିଲ, ତାଙ୍କ ପାଇଁ ଫେରେ ଆସି ମିଟିଂ କରୁଛନ୍ତି ଏଠି। 5T ତମକୁ ଟ୍ରାନ୍ସପରେନ୍ସିରେ କଣ ଆଫିଡେଭିଟ ପଢିନଥିଲ ନା ତାଙ୍କ ବିଷୟରେ ଜାଣିନଥିଲ? କାଇଁ ଏତେ କେସ୍ ଅଛି, କୋଉ ସେକ୍ସନ ଲାଗିନି ବି ନାହିଁ ତାଙ୍କ ଏଗେନଷ୍ଟରେ। 114, 143, 147, 149, 294 ମାନେ ଲିଷ୍ଟ ସରୁନି ଆକ୍ଚୁଆଲି କେତେ ଦଫା ଲାଗିଛି। ଏଇଭଳିଆ ପ୍ରାର୍ଥୀ ବିଜେଡି ଦେଇଛି। ଛାଡ଼, ସମୀର ଦାସଙ୍କ ଏଗେନଷ୍ଟରେ ବହୁତ କେସ୍ ଥିଲା, ତାଙ୍କୁ କାଟିଲେ ଜଣେ, ତାଙ୍କୁ ମିଳିଲାନି କ୍ୟାଣ୍ଡିଡେଟ। ବିଜେଡିରେ ବୋଧେ ୱାର୍କର ନାହାନ୍ତି, ଭଲ ଲୋକ ନାହାନ୍ତି। ସିଏ ଗୋଟେ ଏତେ ରେକର୍ଡ, ଖରାପ ରେକର୍ଡ ଥିବା ଲୋକକୁ ବିଜେପିରୁ ଆଣିକିରି ଟିକେଟ ଦେଇଛି, କଣ ଓଡ଼ିଶା ଲୋକ, ନିମାପଡା ଲୋକ ବୁଝିପାରୁନାହାନ୍ତି? ତାପରେ ଯିବା ବିଜେପି। ରାବଣ କହି କହି ଜୀବନ ଚାଲିଗଲା ନା, ଏବେ କଣ କହୁଛନ୍ତି, ଏଇଟା ମୋର ଲାଷ୍ଟ ଥର, ମତେ ଦୟା କରିବ। କଣ ଲାଷ୍ଟ ଥର ତମେ ରାବଣ ପାଖରେ ଯାଇ ଶରଣ ନେଇଗଲେ ତମକୁ ଦୟା ଦେଇଦେବେ ନୂଆପଡା ଲୋକ? ଯାହା ରାବଣ ପୋଡି କରି ଯାହାକୁ ଜଳଉଥିଲେ ତା ବେକରେ ଯାଇ ମାଳ ପିନ୍ଧେଇଲେଣି। କଣ ଆଉ ଯୋଉ ଚିର ହରଣ ହଉଥିଲା ସେ ସବୁ ଭୁଲିଗଲ? ଏଇ ଯୋଉ ନିମାପଡା ମା ମାନଙ୍କର ଯାହା ଅବସ୍ଥା କରୁଥିଲେ ଆଗରୁ ଲୋକ, ବିଜେଡି ଲୋକ, ସେ ସବୁ ଭୁଲିଗଲ? ସବୁଯାକ ବିଜେଡି ଲୋକଙ୍କୁ କୁଣ୍ଡେଇ ପକେଇଲ ଯାଇକି? ଏଇ ହେଲା ଆମର ସେକେଣ୍ଡ ପ୍ରାର୍ଥୀ, ତାଙ୍କର ବି କିଛି କମ କ୍ରିମିନାଲ କେସ୍ ନାହିଁ, ଲେଖା ହେଇଛି ସବୁ ଆଫିଡେଭିଟରେ। ନଅଟା ଲେଖା ହେଇଛି ସେଥିରେ ବି, ମୁଁ ଏଇଟା କପି ଦେଇଦେବି ଆପଣ। ଦିଲ୍ଲୀପ ବାବୁଙ୍କର 1, 2, 3, 4 ଆଫିଡେଭିଟ ହିସାବରେ ଆହୁରି ପେଜେସ ଅଛି, ଯୋଉ ଗୋଟାଏ ପେଜରେ କେସ୍ ଅଛି। ଗୋଟେ ସ୍ତ୍ରୀ ଲୋକଟେ କହିଛି 12 କୋଟି ଟଙ୍କାର, ହଁ ଅଛି, ଦେଖଉଛନ୍ତି ଏଇଠି ଦେଖୁନ। ପ୍ରଭାତୀ ମ୍ୟାଡମ କଣ କହୁଛନ୍ତି? ଆରେ ନିମାପଡା ଲୋକ ଜାଣିବା ଦରକାର। ପାଣ୍ଡିଆନ ବାବୁ କହିବାକୁ ବହୁତ କଥା କହୁଛନ୍ତି, ସେ ଯାହା ଅବସ୍ଥା କରିଛନ୍ତି ଆମ ଦେଶର, ଯୋଉ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି ତାକୁ କିଏ ଭରିବ? କାଇଁ ଜଗନ୍ନାଥ ଆମର ଯାଇ ଭିକ ମାଗିଲେ? ମୁଁ ଫେରି ଆସୁଛି, ଆମକୁ ଯୋଉ କହୁଛନ୍ତି ଆମେ ଜଟଣୀରୁ ଆସୁଛୁ, ମୁଁ ଜଟଣୀରୁ ଆସିନି, ମୁଁ ସିଧା ଆମେରିକାରୁ ଆସିଛି, ନିମାପଡାରେ ରୁହେ। ଏଇ ଯୋଉ ନେତା ଅଛନ୍ତି କିଏ ନିମାପଡାରେ ରହୁଛନ୍ତି ଆସିକି ଦେଖେଇଲେ? ମୋର ତ ରେସିଡେଣ୍ଟ ଏଇଠି ଅଛି, ନମ୍ବର 1। ମୁଁ ନିମାପଡା ଜାଣିନି ତାହେଲେ ମୁଁ 250 ଗାଁ ଖାଲି ସାଇକେଲରେ ଭିଜିଟ କରିଛି, ସବୁଦିନ ଭିଡ଼ିଓ ଅପଲୋଡ କରେ କୋଉ ଗାଁରେ କି ଅବସ୍ଥା। କାଇଁ ଏମାନେ ଯାଇକି ବୁଲୁନାହାନ୍ତି ତ? ମିନିମମ 20,000 ଘରକୁ ମୁଁ ପର୍ସନାଲି ଯାଇଛି ତାଙ୍କ କଥା ବୁଝିବା ପାଇଁ। ମୁଁ ବାହାରୁ ଆସିଛି ନା ଏମାନେ ବାହାରୁ ଆସିଛନ୍ତି ନା ଯାଇ ଏୟାର କଣ୍ଡିସନରେ ଭୁବନେଶ୍ୱରରେ ରହୁଛନ୍ତି। ଏଇ ଜିନିଷଟା ମୁଁ ଲୋକଙ୍କୁ କହିଦେବାକୁ ଚାହେଁ ଯେ ସିଦ୍ଧାର୍ଥ ରାଉତରାୟ ଠୁ ଅଧିକା ଲୋକାଲ କେହି ନୁହଁ। ଆମକୁ ଯୋଉ ଆରୋପ କରୁଛନ୍ତି ଯେ ବାହାରୁ ଆସି, ହଁ ମୁଁ ବାହାରୁ ଆସିଛି,
ଯେତେ ନେତା ଅଛନ୍ତି ତାଙ୍କ ରେକର୍ଡ ଖରାପ, ତାହେଲେ ଜଣେ ଭଲ ଲୋକ ଆସିଲେ କାଇଁ ଆମର କ୍ରିମିନାଲ ରେକର୍ଡ କାଇଁ ନିଲ ଦେଖୁଛୁ? ତାକୁ ଲୋକ ପସନ୍ଦ କରିବେ। ଦୁଇ, ନିମାପଡ଼ାରେ ଡେଭଲପମେଣ୍ଟ ହେଇନାହିଁ, ଚାଷୀଙ୍କର ଲୋନ ବଢିଯାଇଛି, ଚାଷୀଙ୍କର ଇନକମ କମିଯାଇଛି, ପାଣି ମିଳୁନି ଚାଷୀଙ୍କୁ, କେନାଲ ଅଧା ଖରାପ ହେଇକି ପଡିଛି, ପାଣି ଯାଉନି ଉପର ମୁଣ୍ଡକୁ ତଳ ମୁଣ୍ଡକୁ, ଆରେ ତଳ ମୁଣ୍ଡକୁ ବି ପାଣି ଯାଉନି, ସେ ଏମିତି ଇଞ୍ଜିନିୟରିଂ ହେଇକିରି ଖରାପ ହେଇସାରିଲାଣି କେନାଲ ଗୁଡାକ। ସେଇ ଯୋଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା ସେଇଆ। ସ୍କୁଲର ଷ୍ଟାଣ୍ଡାର୍ଡ ଏତେ ଖରାପ, ନିମାପଡ଼ା ପିଲା ଚାକିରି ପାଉନାହାନ୍ତି। ନିମାପଡ଼ାରୁ ସବୁବେ ସବୁ ଗାଁରୁ 10-20 ଲୋକ ପିଲା ଯାଇ ଦାଦନ ଖଟୁଛନ୍ତି, କାଇଁ ଚାଷରେ ଲସ୍ ହଉଛି, ବାପାଙ୍କୁ ଛାଡି ଦେଇଛନ୍ତି, ଚାଷ କରିବାକୁ ପିଲା ଯାଉଛି ଦାଦନ ଖଟି, ସିଏ କେମିତି ରିଟର୍ନ ଆସିବେ? ସିଏ ଯଦି ସୂତା କଳରେ କାମ କରୁଛି ଗୁଜୁରାଟରେ, ତାହେଲେ ସିଏ ରିଟର୍ନ ନିମାପଡ଼ା ଆସିକି ଏଠି କାଇଁ ସୂତା କଳ ଖୋଲିବ? ବିଜେଡି ଯୋଉ ପୁରୁଣା କର୍ମୀ ଯାଇଛନ୍ତି, ସିଏ କଣ କରିବେ ତାଙ୍କୁ ଜଣା ନାହିଁ। ତ ଏଠି ଆଉ ତିନି ପ୍ରାର୍ଥୀ ନାହାନ୍ତି,